ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ମିନି ବ୍ଲଗ୍ କରୁଛି, ଯେଉଁଟାକି ଆମେ ଆଜି ଯାଉଛୁ ବସନ୍ତପୁର। ବସନ୍ତପୁର ଯେଉଁଟାକି ମୋର ମାମୁଁ ଘର। ମୁଁ ମାମୁଁ ଘର ବୋଲି ଭାବେନି, ମୋ ନିଜ ଘର ବୋଲି ଭାବେ, ଯେଉଁଠି ମୁଁ ଛୋଟବେଳୁ ବଡ଼ ହେଇଛି। ସ୍କୁଲ ଲାଇଫ୍, କଲେଜ ଲାଇଫ୍ ସବୁ ମୋର ସେଇଠି ବିତିଛି। ଆଉ ଆଜି ମୁଁ ମୋ ପୁଅ ଆଉ ମୋ ହଜବେଣ୍ଡକୁ ନେଇକି ମୋ ମାମୁଁ ଘରକୁ ଯାଉଛି। ମୋ ପୁଅ କହୁଛି, ମାମା, ତମେ ସେଠି ଛୋଟବେଳେ ରହିଥିଲ, କିଛି କାନ୍ଦୁନଥିଲ? ମୁଁ କହିଲି, ନା, ବିଲକୁଲ ନାହିଁ, କାନ୍ଦୁନଥିଲି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବସନ୍ତପୁର ରୋଡ଼। ମୁଁ ବି ଯାଉଛି ସାଥିରେ। ଆପଣମାନେ ଭାବୁଥିବେ ମୁଁ ଯାଉନି ବୋଲି, ମୁଁ ବି ଯାଉଛି। ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଖୁସି ତ ଖୁସି, କିନ୍ତୁ ଗୋଟେ ମନରେ ଦୁଃଖ ଲାଗିଯାଇଛି କେବଳ ମୋ ଭାଇ ପାଇଁ। ସେଇ ଜାଗାକୁ ଗଲେ ମାନେ ମୋ ଭାଇର ଚେହେରା ଆଖି ସାମ୍ନାକୁ ପଳେଇ ଆସେ, ଯିଏ ଆଜିକି 3 ମାସ ହେଲା ଦୁନିଆରେ ନାହିଁ। ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ବି ଥାଉ ଭଲରେ ଥାଉ। ସବୁବେଳେ ମୋ ଜୀବନ ଶେଷ ହେବା ପର୍ଯ୍ୟନ୍ତ ମୁଁ ତାକୁ ସବୁବେଳେ ମିସ୍ କରିବି, କାହିଁକିନା ସେ ମୋର ବହୁତ ଫେଭରାଇଟ୍ ଭାଇ ଥିଲା। ଭଗବାନ ତା ମୋଠୁ ତାକୁ ଛଡ଼େଇ ନେଲେ, ଆମ ସମସ୍ତଙ୍କୁ ଦୁଃଖରେ ଭସେଇ ଦେଲେ। ତଥାପି ମନରେ ଗୋଟେ ଆଶା ରଖିକି ଯାଉଛି। ଗୋଟେ ଛୋଟ ଛୁଆଟା ହେଇଛି, ତାକୁ ଦେଖିବା ଲାଗି। ମୁଁ କେବେ ତାକୁ ଦେଖିନି, ସେଥିପାଇଁ ଯାଉଛି ତାକୁ ଦେଖିବା ପାଇଁ। ଆଚ୍ଛା, ମୁଁ ବସନ୍ତପୁର ଯାଉଛି। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ବସନ୍ତପୁର କେଉଁ ଏରିଆ ଆଉ କେଉଁ ଡିଷ୍ଟ୍ରିକ୍ଟ, କେଉଁ ପୋଷ୍ଟ ଅଫିସରେ ଅବସ୍ଥିତ। ଆପଣମାନେ ନିହାତି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।